ହାଇ ଫ୍ରେଣ୍ଡ, ଆଜି ଆମେ ପଢ଼ମା ସମାସ ବାବଦରେ। ସମାସ, ସମାସ କାହାକୁ କୁହାଯାଏ? ଯେନ୍ ଟୋଟାଲ ସିଂହ ଚିହ୍ନିତ ଆସନ, ସିଂହାସନ, ଇ ଟୋଟାଲ ଯେନ୍ ହେଲା, ଇଟା ସମାସ। ଯେନ୍ଟାକି ତାର ଡେଫିନେସନ୍ ହେଉଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ଯଦି ସମ୍ବନ୍ଧ ଥିବା, ଏଇ ଯେନ୍ ସମ୍ବନ୍ଧ ଅଛି, ଏକ ବା ଏକାଧିକ ପଦ, ଇଟା ଗୋଟେ ପଦ, ଇଟା ଗୋଟେ ପଦ, ତିନିଟା ପଦ ଅଛି, ଗୋଟେରୁ ଅଧିକ ଅଛି କି ନି, ଆର୍ ଇ ଟୋଟାଲ ଯଦି ମିଶିଗଲା ବେଲେ ଏଇଟା କାଣା ଗୋଟେ ସମାସ ହେଇଯିବା। ସମାସ ଗଢ଼ବାର୍ ଲାଗି ଆମକୁ ଚାରିଟା ଉପାଦାନ ଦରକାର, ଯେନ୍ଟାକି ସମସ୍ତ ପଦ। ଆମେ ସମସ୍ତ ପଦ କାହିଁ କହେମା? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ଇ ସିଂହାସନ, ଇ ଟୋଟାଲ ଯେନ୍ ମିଶିକରି ଯେନ୍ ସିଂହାସନ ହେଲେ, ଇଟା ହେଉଛି କାଣା? ଇଟା ହେଉଛି ସମସ୍ତ ପଦ ସିଂହାସନ। ଇଠାନେ ଯେନ୍ ସିଂହାସନ ଅଛି, ସିଂହ, ସିଂହ ଚିହ୍ନିତ ଆସନ, ସିଂହାସନ, ସିଂହ ଆସନ, ଇ ସିଂହଟା ହେଉଛି ପୂର୍ବ ପଦ। ସିଂହ ହେଉଛି ପୂର୍ବ ପଦ ଆଉ ଆସନ ହେଉଛି ପରପଦ ବା ଉତ୍ତର ପଦ। ଆମେ ସମସ୍ୟାମାନ ପଦ କାହିଁ କହେମା? ସମସ୍ୟାମାନ ପଦ, ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟାମାନ ପଦ ଓ ଆସନ ଆଉ ଗୋଟିଏ ସମସ୍ୟାମାନ ପଦ। ଇ ସିଂହ ଆର୍ ଇ ଆସନ, ଇ ଦୁଇଟା ହେଉଛି ସମସ୍ୟାମାନ ପଦ। ତ ଆମେ ଡେଫିନେସନ୍ କହିପାରମା, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦ ଗୁଡ଼ିକୁ ଗୋଟିଏ ଗୋଟିଏ ସମସ୍ୟାମାନ ପଦ କୁହାଯାଏ। ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟକେ ଆମେ ବ୍ୟାସ ବାକ୍ୟ ବି କହିପାରମା ବା ସମାସ ବାକ୍ୟ ବି କହିପାରମା। ଯେନ୍ଟାକି ବିଗ୍ରହ ବାକ୍ୟ ଆମେ କାହିଁ କହମା? ଇ ଟୋଟାଲ ଯେନ୍ ସିଂହ ଚିହ୍ନିତ ଆସନ, ଏଇଟା ହେଉଛି ବିଗ୍ରହ ବାକ୍ୟ। ଇ ସିଂହାସନର ଅର୍ଥ ଜାଣବାର୍ ଲାଗି ଯେନ୍ଟା ବ୍ୟବହାର କରାଯାଏସି, ତାହା ହେଲା ସିଂହ ଚିହ୍ନିତ ଆସନ। ଇ ଟୋଟାଲ ହେଉଛି ବ୍ୟାସ ବାକ୍ୟ। ସମାସର ପ୍ରକାର ଭେଦ। ସମାସର ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କାଣା ଛଅ ଭାଗରେ ବିଭକ୍ତ କରାଯାଇଛି। ଛଅ ଭାଗରେ, ଯେନ୍ଟାକି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀ ଭାବ ସମାସ।